ବରଗଡ଼ ହଲ୍ଦିପାଲି ଛକରେ ବେଦାନ୍ତ ଗାଡ଼ି ଧକ୍କା ହେବା ଫଳରେ ଜଣେ ସ୍ଥାନୀୟ ଲୋକର ମୃତ୍ୟୁ ହୋଇଥିବା ଜଣାଯାଇଛି। ମୃତ ବ୍ୟକ୍ତି ଜଣକ ହେଲେ ଗୁଡ଼ିସିରା ଗ୍ରାମର ଅଲେଖ ହରିପାଲ, ଯାହାଙ୍କର ବୟସ 60 ବର୍ଷ ହେବ ବୋଲି ଜଣାପଡ଼ିଛି। ସେ ଘାସ ବୋଝେଇ ଧରି ସାଇକେଲରେ ରାସ୍ତା ପାରି ହେଉଥିବା ସମୟରେ ବେଦାନ୍ତ ଗାଡ଼ି ତାଙ୍କ ଉପରେ ଚଢ଼ି ଯାଇଥିଲା, ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ବେଦାନ୍ତ ଗାଡ଼ି ରାସ୍ତା ଉପରେ ବେନିୟମ ଭାବରେ ସବୁବେଳେ ଛିଡ଼ା ରହୁଥିବା ବେଳେ ପ୍ରଶାସନକୁ ବାରମ୍ବାର ଦାବି କରିବା ସତ୍ତ୍ୱେ ତାର ସମାଧାନ ହେଉନଥିବା ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ତେବେ ଏହି ଘଟଣା ପରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପରିବାର ଲୋକଙ୍କ ବିନା ଉପସ୍ଥିତିରେ ପୋଲିସ ଶବ ଉଠାଇ ନେବାକୁ ଲୋକେ ତୀବ୍ର ବିରୋଧ କରି ରାସ୍ତାରୋକ କରିଥିଲେ, ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକି ରହିଥିଲା। ଖବର ସଂଗ୍ରହ ପର୍ଯ୍ୟନ୍ତ ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ। ନିଜର ଗାଈ ଲାଗି ଘାସ ନେଇକିରି ଯାଉଥିଲେ, ଆଉ ବେଦାନ୍ତ ଗାଡ଼ିର ଶିକାର ହେଇଛନ୍। ଇଟା ଦିନକର କଥା ନୁହେଁ, ସେ ସବୁଦିନ ବେଦାନ୍ତ ଗାଡ଼ି ମାସକ 3 ଥର ଆମର ଇନୁ ଲୋକ ମରୁଥିବେ, ଆଉ ଦିନେ ନା ଦିନେ ତାମାନେ ସବୁଦିନ ଇନୁ ଆମର ଜୀବନ ଯାଉଛେ। ବେଦାନ୍ତକେ ବାରମ୍ବାର ଅଭିଯୋଗ କଲା ସତ୍ତ୍ୱେ ବି ଆମେ ପ୍ରଶାସନକେ ବି ବହୁତ ଥର ଜଣେଇକରି ଦେଇଛୁ, ଉଲ୍ଟା ବେଦାନ୍ତ ନାଁରେ ଆକ୍ସନ ନେଇକିରି ଯେନ୍ ପିଲାମାନେ ଅଭିଯୋଗ କରି ଆସନ୍ ତାଙ୍କ ନାଁରେ ଆକ୍ସନ ହେସି, କିନ୍ତୁ ବେଦାନ୍ତ ସାଙ୍ଗେ କାଣା ଅଛି ଆମେ ଜାଣି ନା ପାର୍ବାର୍ ତା ଲେଖି ଦିନ ତ। ଆଉ ରାସ୍ତାର ବୋଧେ ଚଉଡ଼ା ଆପଣମାନେ ବି ଦେଖୁଥିବେ ଯେ 30 ଫୁଟ 40 ଫୁଟ ଥିବା, କିନ୍ତୁ ଆମେ ମାତ୍ର 10 ଫୁଟ ବ୍ୟବହାର କରିପାରୁଛୁ, ବାକିଟା ବେଦାନ୍ତ ବାଲା ବ୍ୟବହାର କରିଛି। ବୋଧ ଏନ୍ଏଚ୍ ବାଲା ସାଙ୍ଗେ ତାର କିଛି ଥିବା, ଆଉ ଇନୁ ଯେନ୍ ଆଜି ଦୁର୍ଘଟଣା ହେଇଛେ, ପରିବାରଟା ଅନାଦି ହେଇଛନ୍, ସେ କମେଇକିରି ଆଣିକିରି ଦଉଥିଲା ପରିବାରକେ, ସେ ପରିବାରଟା ଚଲବେ କେନ୍ତା? ତାର ପରିବାରରେ ତାର ପୁଅ 2ଟା ପୁଅ ଅଛନ୍, ଝିଅଟେ ଅଛେ, ତାଙ୍କର ସ୍ତ୍ରୀ ବଞ୍ଚିଛନ୍। କାଣା କାମ କରୁଥିଲେ ସେ ମୃତ ବ୍ୟକ୍ତି? ସେ ଦିନ ମଜୁରିଆ କାମ କରୁଥିଲେ। ବର୍ତ୍ତମାନ ଦେଖୁନ ଆଜ୍ଞା, ପବ୍ଲିକକେ ହଇରାଣ କରବାର ଆମର ଡିମାଣ୍ଡ ନୁହେଁ। ଇନୁ ପ୍ରଶାସନ ବି ଏତିକି ବେଳେ ଠିଆ ହେଇଛି, ଆମକୁ କହୁଛେ ରୋଡ଼ ରାସ୍ତା ବ୍ଲକ ନା କର, ପବ୍ଲିକକେ ହଇରାଣ କରବାର ଆମର ବିଲକୁଲ ଉଦ୍ଦେଶ୍ୟ ନୁହେଁ। ପୁରଣ ପାଉନ ବେଦାନ୍ତ ଗାଡ଼ିର ଏଇ ଯେନ୍ ସମସ୍ୟାଟା ହେଉଛି, ଏଇଟା ସବୁଦିନ ବନ୍ଦ ହେଇ ଆଉ କେନ୍ସି ଜୀବନ ନାଇଁ ଯାଉ।